Hello friends, Jay Jagannath. Welcome back to my YouTube channel. ତ ଆମେ ଏଇଠି ବାହାରି ଯାଇଥିଲୁ ଗୋଟେ ପ୍ଲେସ୍କୁ। ସେଠି ଗଲା ପରେ ଆପଣମାନେ ଜାଣିପାରିବେ। ତ ଆମେ ଏଇଠି ଟିକେ ଟିଫିନ୍ କରିଦେଇଥିଲୁ, ଯେହେତୁ କିଛି ଖାଇନଥିଲୁ। ତ ଟିଫିନ୍ କରିସାରିଲା ପରେ ଆମେ ସେଠୁ ବାହାରି ପଡ଼ିଥିଲୁ। ତ ଗୋଟେ ଜାଗାରେ ରହିକି ମୋ ପୁଅ ପାଣି ପିଇଥିଲା, ଯେହେତୁ ଶୋଷ ଲାଗୁଛି ପ୍ରବଳ, ଖରାରେ ବାହାରିଥିଲୁ। ତ ଆମେ ଯାଉଥିଲୁ ଭାଇ, ଭାଉଜ, ମୁଁ ଆଉ ଗୋଟେ ଭାଇଟେ ଆଉ ମୋ ପୁଅ। ଆଉ ସେଇଠି ଆମେ ପହଞ୍ଚି ଯାଇଥିଲୁ। ଏଇଟା ଥିଲା ଆମର ଖଳିସାହି ପାଖରେ ଥିବା ମର୍ଦ୍ଦରାଜପୁର, ଯାହା କୁହନ୍ତି କି ମୁଣ୍ଡିଆ ହନୁମାନ ଏମିତି କୁହନ୍ତି ସେଇ ଠାକୁରଙ୍କୁ। ପ୍ଲେସ୍ଟାର ନା ମୁଣ୍ଡିଆ ହନୁମାନ ନା କ'ଣ ଏମିତି କୁହନ୍ତି। ତ ଭାଇ, ଭାଉଜ, ମୁଁ ଆମେ ସବୁ ସିଡ଼ିରେ ଚଢ଼ି ହିଁ ହାଲିଆ ହେଇଯାଇଥିଲୁ। ସିଡ଼ି ଥିଲା ଏତେ। ଯେଠି ହନୁମାନ ଅଛନ୍ତି, ଏଠି ଆମର ରାମ, ଲକ୍ଷ୍ମଣ, ସୀତା। ଆଉ ଏଇଠି ଆପଣଙ୍କୁ ଭଲ ଲାଗିବ ଏଇ ଜାଗାଟା। ଏଇଠି ଆମର ଅଛନ୍ତି, ଅଛି ଆମେ ଯେଉଁ ଆମର ଜୀବନଶୈଳୀ ଭିତରେ କାହାକୁ ଛାଡ଼ି, ମାନେ କେଉଁ ଗୁଣ ଗୁଡ଼ାକୁ ଛାଡ଼ିବା କଥା, ସେଗୁଡ଼ା କାମ, କ୍ରୋଧ, ମୋହ, ମାୟା, ଏଇ ଜିନିଷ ଗୁଡ଼ା ଯେଉଁ ମିଥ୍ୟା, ଈର୍ଷା, ଏଇ ଜିନିଷ ଗୁଡ଼ାକ ଏଠି ସବୁ ଅଛି। ଆଉ ପଞ୍ଚଲିଙ୍ଗେଶ୍ୱର, ଶ୍ରବଣ କୁମାର। ଏଇଠି ଶ୍ରବଣ କୁମାର କେମିତି ତାଙ୍କ ବାପା ମାଆଙ୍କୁ କାନ୍ଧରେ ବୋହି ନେଇଯାଉଥିଲେ, ସେ ଷ୍ଟାଚୁ ତିଆରି କରାହେଇଛି। ତ ଏପଟେ ଦ୍ରୌପଦୀଙ୍କୁ ପାଇବା ପାଇଁ ତାଙ୍କର ଯେଉଁ ହେଇଥିଲା ଯାହା ବି, ସେଇଗୁଡ଼ାକ ସବୁ ଅଛି ଏଠି। ଆଉ ଏଠି ଅଛନ୍ତି ନାରାୟଣ, ଲକ୍ଷ୍ମୀ କେମିତି ତାଙ୍କର, ଲକ୍ଷ୍ମୀ କେମିତି ନାରାୟଣଙ୍କ ଗୋଡ଼ ଘଷି ଦେଉଛନ୍ତି, ସେଇ ଷ୍ଟାଚୁ ବି ଅଛି। ତ ଆପଣଙ୍କର ଏଠି ଗୋଟେ ଗୋଟେ ପାହାଚ ଚଢ଼ିବା ଚଢ଼ିବା ପରେ, ଚଢ଼ିବା ଭିତରେ ଆପଣ ଜାଣିପାରିବେ କ'ଣ କ'ଣ ଆମ ଜୀବନରେ ଆମେ ଛାଡ଼ିବା କଥା, କେଉଁ ଗୁଣ ଗୁଡ଼ା। ତ ଏଠି ଗଜ ଅବତାରଣ ଏଇଠି ଷ୍ଟାଚୁ କରାହେଇଛି। ତ ଆମେ ଏପଟେ ସେଇପଟେ ବି ଅଛି, ବିଷ୍ଣୁ କେମିତି, ବିଷ୍ଣୁ ଗରୁଡ଼ ଉପରେ ବସିଛନ୍ତି, ସେଇ ଷ୍ଟାଚୁ ବି ଅଛି। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଏଇଠି ଆମେ ଟିକେ ପ୍ରଣାମ କରିଦେଇଥିଲୁ। ତ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭିତରକୁ ଯାଇ ହେବ କି ନାହିଁ? ସେ ହଁ କଲେ। ତ ସେଥିପାଇଁ ଭିତରକୁ ଟିକେ ଯାଇଥିଲି। ପାଖରୁ ଯେହେତୁ ଠାକୁରଙ୍କୁ ଟିକେ ପାଖରେ ଦେଖିଲେ ଆଉ ଟିକେ ଭଲ ଲାଗେ, ସେଥିପାଇଁ ଭିତରକୁ ଟିକେ ଯାଇଥିଲି। ଆଉ ତାପରେ ସେଠି ଠାକୁରଙ୍କୁ ପପି ଗୋଟେ ଦେଇଥିଲି। ଆଉ ପାଖରେ ଯେହେତୁ ପାଇଛି, ଛାଡ଼ିଦେବି କେମିତି? ତ ସେଇଠୁ ଆମେ ବାହାରି ଯାଇଥିଲୁ। ଏପଟେ ମନ୍ଦିରରେ ଏଇଠି ଆମର ଅଛନ୍ତି ଲକ୍ଷ୍ମୀ, ମା ଲକ୍ଷ୍ମୀ ଅଛନ୍ତି। ତ ସେଇଠି ଟିକେ ପ୍ରଣାମ କରିଥିଲୁ। ପୁଅ ମୋତେ ଏଇଠି କହିଲା, ମାମା, ଘଣ୍ଟି ମୁଁ ବି ବଜେଇବି। ତ ମୁଁ ତାକୁ ଟିକେ ଧରିକି ଏଇଠି ଘଣ୍ଟି ବଜେଇ ଦେଇଥିଲି ତା ହାତରେ। ଏଇଠି ଅଛନ୍ତି ଆମ ନୀଳମାଧବ ଠାକୁର, କଣ୍ଟିଲୋର ନୀଳମାଧବ। ସେଠି ବିଶ୍ୱାବସୁ ବି ଅଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ସେ ଷ୍ଟାଚୁ ବି ତିଆରି ସେଠି ହେଇଛି। ତାପରେ ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କର ସବୁ ଭକ୍ତମାନଙ୍କର, ଯେମିତିକି ଆମର ଯେଉଁମାନେ ବି ଥିଲେ ଜଗନ୍ନାଥଙ୍କ ଭକ୍ତ ଗୁଡ଼ାକ, ସେମାନଙ୍କର ଷ୍ଟାଚୁ କରାହେଇଛି, ସେମାନଙ୍କର ନାଁ ବି ଲେଖା ଅଛି ସେଠି। ଆଉ ଏଇଠି ଆମର ବିଷ୍ଣୁଙ୍କର କେତେ ଅବତାର, ସେ କ'ଣ କ'ଣ ଅବତାର ଗ୍ରହଣ କରିଥିଲେ, ସେ ଅବତାର ଗୁଡ଼ାକର ବି ଚିତ୍ର ଅଛି ଆଉ ସେ ସେଗୁଡ଼ାକର ନାଁ ବି ଲେଖା ହେଇଛି। ଏଠି ରାଧାକୃଷ୍ଣ ଅଛନ୍ତି, ଏଇଠି ବି ଲକ୍ଷ୍ମୀ ଅଛନ୍ତି, ମା ଲକ୍ଷ୍ମୀ। ତ ଏପଟେ ଦେଖୁଥିବେ କାଳିଆ ଦଳନ, ଯେଉଁ ବିଷ୍ଣୁ ସାପ ଉପରେ ଛିଡ଼ା ହେଇକି କରୁଥିଲେ, ସେଇ ବି ଷ୍ଟାଚୁ ଅଛି। ତ ତାପରେ ଆମେ ଏମିତି ଚଢ଼ିଗଲା ପରେ ସେ ଉପରେ ଦେଖିଲୁ କି ପଥର ଉପରେ ଚଢ଼ି ଚଢ଼ି, ପାହାଚ ଉପରେ ଚଢ଼ି ଚଢ଼ି ଗଲା ପରେ ଦେଖିଲୁ କି ଅଛନ୍ତି ମା ଦୁର୍ଗା ଅଛନ୍ତି, ମହିଷାସୁର ବଧ କରୁଛନ୍ତି। ତ ସେଇଠି ଟିକେ ସମୟ ଆମେ ବସିଥିଲୁ ଛାଇରେ। ଖରା ପ୍ରବଳ ହେଉଛି, ତ ପଥରରେ ବି ପାଦ ତତି ଯାଉଛି, ଚାଲି ହେଉନି। ତ ସେଥିପାଇଁ ସେଠି ଟିକେ ସମୟ ବସିଥିଲୁ। ଆଉ ସେଇଠି ଦେଖିପାରୁଥିବେ ମା ମାନଙ୍କର ନାଁ ଲେଖା ହେଇଛି ଉପରେ। ତ ସେଇଠି ମା ମାନଙ୍କର ଷ୍ଟାଚୁ ବି କରାହେଇଛି। ଏଠି ଗଣେଶ ଅଛନ୍ତି, ସେଠି ମା ଦୁର୍ଗା ଅଛନ୍ତି। ଆଉ ସାଇଡ଼ରେ ଆମର କାର୍ତ୍ତିକ, ତାଙ୍କ କାର୍ତ୍ତିକ ବି ଅଛନ୍ତି। ତାପରେ ଆମେ ସେଠି କିଛି ଫଟୋ ଉଠେଇଥିଲୁ, ଭାଇ ଭାଉଜ ମୁଁ ଆଉ ପୁଅ ମିଶିକି। ଫଟୋ ଉଠେଇ ସାରିଲା ପରେ ଏପଟେ ଆମେ ବାହାରି ଯାଇଥିଲୁ ମେନ୍ ଠାକୁର ଯେଉଁଠି ମା ଅଛନ୍ତି ତାଙ୍କ ପାଖକୁ। ତ ଏଇଠି ଗୋଟେ ପଥର ଗୁମ୍ଫା ଟାଇପ୍ର ଅଛି, ଦି ସାଇଡ଼୍ରେ ପଥର ଅଛି, ଜଣେ ହିଁ ଯାଇପାରିବ ଭିତରେ। ତ ସେଇ ଭିତରକୁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏ ଭିତରେ ଗଲେ ଆପଣଙ୍କୁ ଭଲ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଜାଗାକୁ ଯାଇଛି, ଆଗରୁ କେବେ ଯାଇନଥିଲି। ତ ଏ ପଥର ଦି ସାଇଡ଼୍ରେ ଗୁମ୍ଫା ଭଳିଆ ଏଇଟା ଲାଗୁଛି, ପଥର ଦି ସାଇଡ଼୍ରେ ଅଛି ତ ସେଥିପାଇଁ। ତ ଏପଟେ ଆମର ମା ଅଛନ୍ତି, ମାଆଙ୍କ ପାଖକୁ ଯାଇଥିଲୁ, ସେଠି ପ୍ରଣାମ କରିଥିଲୁ। ଆଉ ସେଇଠି ଘର ପରିବାର ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ସେଇଠି ଠାକୁରଙ୍କଠି ମାଆଙ୍କଠି ପାଣି ଢାଳିଥିଲୁ, ପୂଜା ପାଇଁ କିଛି ପଇସା ଦେଇଥିଲୁ। ତ ସେଇଠି ମୁଁ ଯାଇକି ପ୍ରଣାମ କରିଥିଲି। ଭାଇ ଭାଉଜ ଆଗୁଆ ହିଁ ପୂଜା ପାଇଁ ପଇସା ଦେଇକି ପଳେଇ ଆସିଲାଣି। ତ ତାପରେ ଏପଟେ ଆମେ ଆସିଥିଲୁ ଭାରି, ଏଠି ଶନି ଠାକୁର ଅଛନ୍ତି, ଏଠି ମା ସରସ୍ୱତୀ ଅଛନ୍ତି, ଆଉ ଏଇଠି ଅଛନ୍ତି ଗଣେଶ ଅଛନ୍ତି, ଏଠି ମା ବୈଷ୍ଣୋ ଦେବୀ ଅଛନ୍ତି। ଦେଖୁଥିବେ ତାଙ୍କର ଉଗ୍ର ରୂପ ଅଛି, ଷ୍ଟାର୍ଟିଂରୁ ଯାଉ ଯାଉ ଦି ସାଇଡ଼୍ରେ ତାଙ୍କର ଉଗ୍ର ରୂପ ଅଛି ମାଆଙ୍କର। ତ ଏଠି ମା ବୈଷ୍ଣୋ ଦେବୀ ଅଛନ୍ତି, ଏଠି ବାବା ଲୋକନାଥ ଅଛନ୍ତି, ଏଇଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି, ତାପରେ ସେଇଠି ଆମର ଅଛନ୍ତି ହନୁମାନ ଅଛନ୍ତି। ତ ଏଠି ପ୍ରଣାମ କରିକି ଆମେ ବାହାରିଥିଲୁ ସାଇଡ଼୍ରେ। ସାଇଡ଼୍ରେ ଆପଣ ଦେଖିବେ, ସାଇଡ଼୍ରେ ଅଛି ଶିବଙ୍କର କେତେ ଗୁଡ଼ିଏ ଶିବଲିଙ୍ଗ ଅଛି, ଯେମିତି ବାଲୁଙ୍କେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ, ଏଭଳିଆ କିଛି ଶିବଲିଙ୍ଗ ଅଛି ସେଠି। ଆଉ ତାପରେ ଏଇଠି ମାଆଙ୍କର ବି ଉଗ୍ର ରୂପ କେତେ ଅଛି, ମା କାଳୀ, ମା ତାରା, ତାପରେ ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଛିନ୍ନମସ୍ତା, ମା ଭୈରବୀ, ମା ଧୂମାବତୀ, ମା ମାତଙ୍ଗୀ, ମା ବଗଳାମୁଖୀ, ମା କମଳା, ମା ତାରିଣୀ, ମା ମଙ୍ଗଳା, ମା ଗାୟତ୍ରୀ, ମା ସାବିତ୍ରୀ, ମା ବାଲ୍ମୀକି ଅଛନ୍ତି, ତାପରେ ଜନକ ଅଛନ୍ତି, ତାପରେ ଭରଦ୍ୱାଜ, ଅତ୍ରି, ଋଷ୍ୟଶୃଙ୍ଗ, ବଶିଷ୍ଠ, ବିଶ୍ୱାମିତ୍ର। ତ ତାପରେ ସେଇଠୁ ବାହାରି ପଡ଼ିଥିଲୁ ଗୋଟେ ହୋଟେଲକୁ, ସେଇଠି ପଖାଳ ଖାଇଥିଲୁ। ତ ସମସ୍ତେ କହିଲେ ଭଲ ହେଇଛି ପଖାଳ, ବି ଭଲ ଲାଗିଲା, ଟେଷ୍ଟ ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ। ତ ଆପଣଙ୍କୁ ଆପଣ ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।